କାହିଁକି ପ୍ରତିଜ୍ଞା କରିଥିଲେ ପିତାମହ ଭୀଷ୍ମ? ସାରା ଜୀବନ କାହିଁକି ସେ ବିବାହ କରିନଥିଲେ? ହଁ ଆଜ୍ଞା, ମହାଭାରତରେ ଜଣେ ଧର୍ମ ପରାୟଣ ଏବଂ ପ୍ରତିଜ୍ଞାବଦ୍ଧ ଏବଂ ସତ୍ୟ ଓ ନିଷ୍ଠାର ପ୍ରତୀକ ମହାନ ପୁରୁଷ ପିତାମହ ଭୀଷ୍ମଙ୍କ କଥା ଆମେ କହୁଛେ। ପିତାମହ ଭୀଷ୍ମ ପ୍ରଥମ ନାମ ଥିଲା ଦେବବ୍ରତ। ମାତା ଗଙ୍ଗା ଏବଂ ରାଜା ଶାନ୍ତନୁଙ୍କର ପୁତ୍ର ହେଉଛନ୍ତି ଭୀଷ୍ମ। ଯେତେବେଳେ ଶାନ୍ତନୁ ଗଙ୍ଗାକୁ ବିବାହ କରିଥିଲେ, ଶାନ୍ତନୁ ମାତା ଗଙ୍ଗାଙ୍କୁ ଏକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି କାରଣରୁ ସେହି ପ୍ରତିଶ୍ରୁତିକି ସେ ରଖିପାରିଲେ ନାହିଁ। ଯେଉଁ କାରଣରୁ ମାତା କ୍ରୋଧିତ ହୋଇ ପଳାୟନ କରିଥିଲେ ଏବଂ ଯିବା ସମୟରେ ପିତାମହ ଭୀଷ୍ମଙ୍କୁ ମଧ୍ୟ ସାଙ୍ଗରେ ନେଇଯାଇଥିଲେ ଏବଂ ନେବା ସମୟରେ ଶାନ୍ତନୁଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି 25 ବର୍ଷ ପରେ ପିତାମହ ଭୀଷ୍ମକୁ ସେ ଲେଉଟାଇ ଦେବେ ଏବଂ ତାଙ୍କର ରାଜ୍ୟର ସମସ୍ତ ଦାୟିତ୍ୱ ସେ ପାଳନ କରିବେ। କିନ୍ତୁ ଏହି ସମୟରେ ରାଜା ଶାନ୍ତନୁ ବହୁତ ଏକଲା ହୋଇଯାଇଥିଲେ, ଯାହାଫଳରେ କି ସେ ଏକ ମାଛ ଧରାଳି ଝିଅ ବା କେଉଟ ଘର ଝିଅକୁ ସତ୍ୟବତୀକୁ ପ୍ରେମ କରିବାରେ ଲାଗିଥିଲେ। କିନ୍ତୁ ସତ୍ୟବତୀ ଜାଣିନଥିଲେ ଶାନ୍ତନୁଙ୍କର ପୂର୍ବରୁ ବିବାହ ହୋଇଛି ଏବଂ ତାଙ୍କର ଏକ ପୁତ୍ର ମଧ୍ୟ ଅଛି। ସେ ମନେ ମନେ ବହୁତ ଖୁସି ହୋଇଥିଲେ କି ଶାନ୍ତନୁଙ୍କୁ ବିବାହ କରି ରାଣୀ ହେବେ ଏବଂ ତାଙ୍କର ପୁତ୍ର ସାରା ଜୀବନ ରାଜା ଏବଂ ରାଜ୍ୟ ସମ୍ଭାଳିବେ। ସେହି ସମୟରେ 25 ବର୍ଷ ପୁରି ଯାଇଥିଲା ଏବଂ ମାତା ଗଙ୍ଗା ଭୀଷ୍ମଙ୍କୁ ରାଜା ଶାନ୍ତନୁଙ୍କୁ ଫେରାଇ ଦେଇଥିଲେ ଏବଂ ରାଜା ମଧ୍ୟ ମନସ୍ଥ କରିଥିଲେ କି ପିତାମହ ଭୀଷ୍ମଙ୍କୁ ରାଜ୍ୟର ରାଜା କରିବେ ବୋଲି। କିଛି ଦିନ ଚାଲିଯିବା ପରେ ରାଜା ଶାନ୍ତନୁ ପିତାମହ ଭୀଷ୍ମଙ୍କୁ ରାଜା କରିଦେଲେ। କିନ୍ତୁ ଏସବୁ କଥା ଯେତେବେଳେ ସତ୍ୟବତୀ ଜାଣିଲେ, ତାଙ୍କର ଦୁଃଖର ସୀମା ରହିଲା ନାହିଁ। ସେ ଶାନ୍ତନୁଙ୍କୁ କହିଥିଲେ, ଯଦି ଆପଣ ଭୀଷ୍ମଙ୍କୁ ପାଇବେ ବା ଭୀଷ୍ମଙ୍କୁ ରାଜା କରିବେ ତାହେଲେ ମୋତେ ଭୁଲି ଯାଆନ୍ତୁ। ଏହି କଥା ଶାନ୍ତନୁଙ୍କୁ ବହୁତ ଦୁଃଖ ଦେଇଥିଲା। ଭୀଷ୍ମ ରାଜା ହେଲେ ସତ, କିନ୍ତୁ ପିତାଙ୍କର ଦୁଃଖର କାରଣ ବୋଲି ସେ ଜାଣିନଥିଲେ। ରାଜା ଶାନ୍ତନୁ ଦିନକୁ ଦିନ ବହୁତ ଯନ୍ତ୍ରଣା ଏବଂ କଷ୍ଟ ପାଇବାକୁ ଲାଗିଲେ ଏବଂ ଅସୁସ୍ଥ ମଧ୍ୟ ହେଲେ। ଏହା ଦେଖି ପିତାମହ ଭୀଷ୍ମ ଏହାର କାରଣ ଖୋଜିବାକୁ ଲାଗିଲେ ଏବଂ ଜାଣିବାକୁ ପାଇଲେ ସତ୍ୟବତୀ ହେଉଛି ଏହି ଦୁଃଖର କାରଣ। ତେଣୁ ତୁରନ୍ତ ସେ ସତ୍ୟବତୀଙ୍କ ପାଖକୁ ଚାଲେ ଏବଂ ଶାନ୍ତନୁଙ୍କୁ ଏମିତି କଷ୍ଟ ନ ଦେବା ପାଇଁ ପ୍ରାର୍ଥନା କଲେ ଏବଂ ସତ୍ୟବତୀ ମଧ୍ୟ ତାଙ୍କ କଥା କହିଲେ ଯେ ତୁମ ବାପାର ଦୁଃଖର କାରଣ ତୁମେ ନିଜେ। ସେହି କଥା ଭୀଷ୍ମ ସହିପାରିଲେ ନାହିଁ ଏବଂ ନିଜ ବାପାର ଦୁଃଖର କାରଣ ଯେହେତୁ ନିଜେ ସିଏ ଦୋଷୀ ହୋଇଛନ୍ତି, ତେଣୁ ସେ ସଙ୍ଗେ ସଙ୍ଗେ ପ୍ରତିଜ୍ଞା କରିବାକୁ ବାହାରିଗଲେ। ମୁଁ ଦେବବ୍ରତ, ହସ୍ତିନାପୁର ରାଜା ଶାନ୍ତନୁଙ୍କର ପୁତ୍ର ଏବଂ ମୁଁ ପ୍ରତିଜ୍ଞା କରେ କି ମୁଁ ଜୀବନ ସାରା କେବେ ବି ବିବାହ କରିବି ନାହିଁ ଏବଂ ସାରା ଜୀବନ ମୁଁ ହସ୍ତିନାପୁରର ଦାସ ଭାବରେ ଜୀବନ ଅତିବାହିତ କରିବି ଏବଂ ସିଂହାସନର ସବୁ ଦାୟିତ୍ୱ ଏବଂ ଦାସ ଭାବରେ ନିଖୁଣ ଭାବରେ କାର୍ଯ୍ୟ ବହନ କରିବି। ଏହା ଥିଲା ପିତାମହ ଭୀଷ୍ମ ପ୍ରତିଜ୍ଞାର ମୁଖ୍ୟ କାରଣ ବା ରହସ୍ୟଟିଏ। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ନିହାତି ଭଲ ଲାଗିଥାଏ ତାହେଲେ ଲାଇକ୍ କରିକି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।